ଘର ରେସ୍ପନ୍ସିବିଲିଟି ସହିତ ମୁଁ ମୋ ନିଜର ପଢ଼ାପଢ଼ି ସବୁ ୟୁଟ୍ୟୁବରୁ ହିଁ କରିଛି। ତ ତାପରେ ବି ମୁଁ କେମିତି କ'ଣ କରି ମ୍ୟାନେଜ୍ କରିକି ମୁଁ ପଢ଼ିଛି, ଆଉ ସବୁଯାକ ମୁଁ ୟୁଟ୍ୟୁବରୁ ହିଁ ପଢ଼ିଛି ଆଉ ନିଜେ ହିଁ କରିଛି, ଆଉ କୌଣସି କୋଚିଂର ମୁଁ କିଛି ସାହାଯ୍ୟ ନେଇନି। ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ଫଳ, ଏବଂ ଏହି ପରୀକ୍ଷା ଫଳରେ କୃତକାର୍ଯ୍ୟ ହୋଇଛନ୍ତି ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଝାରେଡ଼ି ରାଧା ଗୋବିନ୍ଦପୁରର ସୁରଜ ନାୟକ। ଏବଂ ସୁରଜ ନାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ଯେ ଏଭଳି କିଭଳି ପରୀକ୍ଷା ଦେଇଥିଲେ, କିଭଳି ତାଙ୍କର ପ୍ରିପେରେସନ ରହିଥିଲା, ଏବଂ ଆଗାମୀ ଦିନରେ କ'ଣ ସବୁ ଲକ୍ଷ୍ୟ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ସୁରଜ, ନ୍ୟୁଜ୍ 18କୁ ସ୍ୱାଗତ କରୁଛି, ଆଉ ଆପଣ ବହୁତ ସାରା କଂଗ୍ରାଚୁଲେସନ୍ ଯେହେତୁ ଆପଣ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କାଲି ଯେତେବେଳେ ଜାଣିଲେ କେତେ ଖୁସି ଲାଗିଲା, କ'ଣ କହିବେ? ଖୁସି ତ ବହୁତ ଲାଗିଲା, ଆଉ ରିଜଲ୍ଟ ଫାର୍ଷ୍ଟ ଆଟେମ୍ପ୍ଟରେ ଯେହେତୁ ମୋର ହେଇଛି ତ ବହୁତ ଖୁସି ଥିଲେ। ଆଉ କେମିତି କ'ଣ ପ୍ରିପାରେସନ ରହିଥିଲା? ପ୍ରିପାରେସନ ତ ବେସିକାଲି ମୋର ପୋଷ୍ଟ ଗ୍ରାଜୁଏସନ ପରେ 2020 ନଭେମ୍ବରରେ ମୋର ବେସିକାଲି ପୋଷ୍ଟ ଗ୍ରାଜୁଏସନ ସରିଥିଲା। ତାପରେ ମୋର ପ୍ରିପାରେସନ ପାଖାପାଖି ନଭେମ୍ବର 2020ରୁ ମୁଁ ଆରମ୍ଭ କରିଥିଲି। ତ ତାପରେ ମୁଁ 2021ରେ OCS ପରୀକ୍ଷା ଦେଇପାରିନଥିଲି, ବିକଜ୍ ମୋର ଓଡ଼ିଆ ସାର୍ଟିଫିକେଟ୍ ନଥିଲା, ସେହେତୁ ମୁଁ ଏଲିଜିବଲ୍ ନଥିଲି। ତ 2022ରେ ମୁଁ ପରୀକ୍ଷା OCSର ଦେଇଥିଲି, ଆଉ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ତାହିଁରେ କ୍ଲିୟର ହେଇଛି। କେମିତି ପ୍ରିପାରେସନ ରହିଥିଲା ବିନା କୋଚିଂରେ ଏତେ ପରୀକ୍ଷା, ଯାହାକି ଭଲ ଫଳ ରେଜଲ୍ଟ କରିବା, କେତେ କଷ୍ଟ ସାଧ୍ୟ ଥିଲା? କ'ଣ କଷ୍ଟ ତ ଥିଲା, ଯେହେତୁ ମୁଁ ଘରେ ରହିକି ପୁରା ଟୋଟାଲି ପ୍ରିପାରେସନ କରିଥିଲି, ଆଉ ଡାଡ଼ିଙ୍କର ଦେହାନ୍ତ ଅକ୍ଟୋବର 2021ରେ ହେଇଥିଲା। ତ ତାପରେ ଟିକେ ଘରର ରେସ୍ପନ୍ସିବିଲିଟି ସହିତ ମୁଁ ମୋ ନିଜର ପଢ଼ାପଢ଼ି ସବୁ ୟୁଟ୍ୟୁବରୁ ହିଁ କରିଛି, ଆଉ ଘରର ଅଜା ଘର ବି ଅଜାଇର ଯାହା ବି କ'ଣ ହେଲା ସେଇଟା ବି ବୁଝିବାଟା, ତାପରେ ଆମର ଜମି ବଗେରା ଅଛି ସେଥିରେ ବି ଯେଉଁ ବୁଝାବୁଝି ଟିକେ କରୁଥିଲି। ତ ତାପରେ ବି ମୁଁ କେମିତି କ'ଣ କରି ମ୍ୟାନେଜ୍ କରିକି ମୁଁ ପଢ଼ିଛି, ଆଉ ସବୁଯାକ ମୁଁ ୟୁଟ୍ୟୁବରୁ ହିଁ ପଢ଼ିଛି, ଆଉ ନିଜେ ହିଁ କରିଛି, ଆଉ କୌଣସି କୋଚିଂର ମୁଁ କିଛି ସାହାଯ୍ୟ ନେଇନି। ପଢ଼ାପଢ଼ି ପାଇଁ ଦିନକୁ କେତେ ସମୟ ଦେଉଥିଲ, କେଉଁ କେଉଁ କ୍ଷେତ୍ରରେ ପଢ଼ିବାକୁ ଥିଲ, କାହାର କାହାର ସାହାଯ୍ୟ ନେଇଥିଲ ପଢ଼ିବା କ୍ଷେତ୍ରରେ? ବେସିକାଲି ମୁଁ ସାହାଯ୍ୟ ତ ସେମିତି କହିନି, କମେ ମୁଁ ତ ସବୁ ୟୁଟ୍ୟୁବରୁ ହିଁ ପଢ଼ିଛି, ଆଉ ନର୍ମାଲି ମୁଁ ବେଶୀ ସକାଳୁ ବି ପଢ଼େନି କି ବେଶୀ ରାତି ଯାଇ ବି ପଢ଼େନି। ମୋର ପଢ଼ିବା ସମୟ ବେସିକାଲି 8ଟା ପରେ, 8ଟାରୁ 10ଟା 11ଟା ଯାଏଁ ପଢ଼େ, ଦେନ୍ ଇଭିନିଂରେ ପଢ଼େ। ତ ମ୍ୟାକ୍ସିମମ୍ ମୋର ପଢ଼ା ପ୍ରିଲିମ୍ସ ପାଇଁ ତ ମୁଁ କହିପାରିବି 4-5 hours, ବଟ୍ ମେନ୍ ଯେତେବେଳେ ଆସିଲା ମୁଁ 5-6 hours, ମାନେ ଏତିକି ତ କହିଲା ବେଳକୁ ଟିକେ ମାନେ କମ୍ ଲାଗୁଛି ଜିନିଷ ହେଲା, ମୋତେ ମୋର ଟିକେ ଜଲ୍ଦି ରିଟର୍ନ ହୁଏ। ମୁଁ ବିଲିଭ୍ କରେ କି ଯେତିକି ସମୟ ପଢ଼ି ପ୍ରଡକ୍ଟିଭ୍ ପଢ଼ି, ତ ସେଇଟା ହିଁ ମୋତେ ସମସ୍ତେ ସକ୍ସେସ୍ କରିଛି। ଯଦି କହିବା ଓଏସ୍ ପାଇଁ ପ୍ରିପେୟାର ହେଉଥିଲେ ନା UPSC ପାଇଁ ପ୍ରିପେୟାର ହେଉଥିଲେ, ବର୍ତ୍ତମାନ ଏଇଟା ହଠାତ୍ ପରୀକ୍ଷା ଦେଲେ ନା କ'ଣ? ଆକ୍ଚୁଆଲି ସାର୍ ମୁଁ UPSC ପାଇଁ ଷ୍ଟାର୍ଟିଂରୁ ପ୍ରିପେରେସନ୍ କରୁଥିଲି ଯେବେ ଆରମ୍ଭ କଲି 2020 ନଭେମ୍ବର ମାସରେ। ତ ତାପରେ ମୁଁ 2021ରେ ମୁଁ ଏତେ ୱେଲ୍ ପ୍ରିପେୟାର୍ଡ଼ ନଥିଲି, 2021ରେ ୱେଲ୍ ପ୍ରିପେୟାର୍ଡ଼ ନଥିଲି, ତ ସେଥିପାଇଁ ମୁଁ ଭାବିଲି କି UPSC 2021ରେ ଦେବିନି, ଆଉ OCS କି OCS ଯେମିତି ମୁଁ ଆପଣଙ୍କୁ କହିଲି ମୋର ଏଲିଜିବିଲିଟି ନଥିଲା, ଓଡ଼ିଆ ସାର୍ଟିଫିକେଟ୍ ନଥିବା ଯୋଗୁଁ। ତ 22ରେ ମୋ ବାପାଙ୍କର ଯେହେତୁ ଡେଥ୍ ହେଲା, ତାପରେ ମୁଁ ଆଉ ମେରେ ପରୀକ୍ଷା ଦେଇପାରିଲିନି UPSCର, ଯେହେତୁ ମୁଁ ମେଣ୍ଟାଲି ବହୁତ ୱିକ୍ ଥିଲି। ଦେନ୍ ଅକ୍ଟୋବର 2020ରେ ପ୍ରିଲିମ୍ସ ଥିଲା OCSର, ଆଉ ଡିସିପ୍ଲିନ୍ ସହିତ ତ ଏତେ ହେଇପାରିନଥିଲା ଯେହେତୁ ଏତେ ସବୁ କାମ ହେବାର। ଲାଷ୍ଟ ଗୋଟେ 2 ମାସ ମୁଁ ବହୁତ ଭଲସେ ପ୍ରିପେୟାର ହେଇଥିଲି, ଯେହେତୁ ମୁଁ 5 ଘଣ୍ଟା ପଢ଼େ, ମୁଁ ଟିକେ 7-8 hours ଟିକେ ଏକ୍ସପାଣ୍ଡ କଲି ଲାଷ୍ଟ 2 ମାସ, ସେପ୍ଟେମ୍ବର ମାସ ଆଉ ଅଗଷ୍ଟ ମାସରେ ପ୍ରିଲିମ୍ସ ବି। ଯଦି କହିବା ପାଠପଢ଼ା କ୍ଷେତ୍ରରେ, ମେଟ୍ରିକ ହଉ ପ୍ଲସ୍ ଟୁ ହଉ, କେମିତି ରିଜଲ୍ଟ ଥିଲା, ଆଉ ଆଶା ରଖିଥିଲେ କି ୱଏସ୍ ହବ, ନା ଆହୁରି ଆଗକୁ କ'ଣ ଆଶା ରଖିଛି, ଆହୁରି କ'ଣ ପ୍ରିପେରେସନ ଚାଲିବ କି ନା କ'ଣ? 10th ବେସିକାଲି ମୁଁ 10th ମୋର ସେଣ୍ଟ ଜେଭିୟର୍ସ ହାଇସ୍କୁଲରୁ ହେଇଛି, ଆମର ବରହମପୁରରୁ। ଦେନ୍ ତାପରେ ପ୍ଲସ୍ ଟୁ ବେସିକାଲି ମୁଁ ଆର୍ୟନ ଗୁରୁକୁଲ ରେସିଡ଼େନ୍ସିଆଲ କଲେଜ ଗୋଟେ ପଢ଼ିଥିଲି ଆର୍ୟନ ଗୁରୁକୁଲରେ। ଦେନ୍ ଆକ୍ଚୁଆଲି ମୋର ପ୍ଲସ୍ ଟୁ ପରେ ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ମୋତେ ଏତେ ଇଚ୍ଛା ନଥିଲା, ମୋତେ ବେସିକାଲି ଡିଫେନ୍ସରେ ଇଚ୍ଛା ଥିଲା, ଯେହେତୁ ମୋର ଗୋଟେ କଲର୍ ଭିଜନ୍ ଅଛି ଡିସଅର୍ଡ଼ର, ଜେନେଟିକ୍ ଡିସଅର୍ଡ଼ର, ତ ତାହା ପାଇଁ ମୁଁ ଆଗକୁ ମାନେ ଯାଇପାରୁନଥିଲି। ତ ଡିଫେନ୍ସରେ ମୋର ଲଗଭଗ ନା ବରାବର ହେଇଯାଇଥିଲା। ଦେନ୍ ତାପରେ ମୁଁ ବେସିକାଲି ଗ୍ରାଜୁଏସନ୍ କଲି ବରହମପୁର ୟୁନିଭର୍ସିଟି ଖଲିଗୁଡ଼ ଅଟୋନମସ୍ କଲେଜରେ, ଆର୍ଥ ସାଇନ୍ସରେ ଜିଓଲୋଜିରେ କରିଥିଲି। ଦେନ୍ ତାପରେ ମୁଁ IIT ଏଣ୍ଟ୍ରାନ୍ସ ଦେଇଥିଲି ଜାମ୍ର, ଜଏଣ୍ଟ ଆଡ଼ମିସନ୍ ଟେଷ୍ଟ ଫର୍ MSc, ଆଉ ଗୋଟେ BHU ଏଣ୍ଟ୍ରାନ୍ସ ଦେଇଥିଲି, ଆଉ 2ଟା ଯାକ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର ହେଇଥିଲା, ବଟ୍ ମୁଁ ବନାରସ ହିନ୍ଦୁ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଯାଇକି ମୁଁ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କଲି। ଏମ୍ସ କ'ଣ ରଖିଛନ୍ତି ଆଗାମୀ ଦିନରେ, ଖାଲି OIS ଅଫିସର ହେଇ ରହିବେ ନା ଆଗକୁ ବଢ଼ିବେ ନା କ'ଣ ଏମ୍ସ? ଏବେ ତ ବର୍ତ୍ତମାନ ମୁଁ ବହୁତ ଖୁସି ଅଛି, ବାକି ଆଗକୁ ମୁଁ ଭାବିଛି 2000 ମାନେ ପ୍ଲାନ୍ କରିଛି ଯେ 2025ରେ କି 24ରେ ମୁଁ ହୋପ୍ଫୁଲି ମୁଁ ଦେବି, ଯେହେତୁ ମୁଁ ଏବେ ଯାଏଁ ଦେଇନି ଗୋଟେ ଥରେ ହେଲେ UPSC।
ତ ମୁଁ ପ୍ଲାନ୍ କରିଛି, ଏବେ ତ 5 ମାସ ମୋତେ ଟାଇମ୍ ମିଳିଛି, ତ ମୁଁ ଚେଷ୍ଟା କରିବି 5 ମାସରେ ଟିକେ ଆଉ ଟିକେ ଆଉ ଭଲସେ ପଢ଼ିବି ଆଉ UPSC 2024 ପାଇଁ ଆପିୟର କରିବି। ଦେଖନ୍ତୁ ଆମେ ଦେଖିବା ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି ଅଥବା UPSC ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଅନେକ କୋଚିଂ ଯାଉଛନ୍ତି, ବଡ଼ ବଡ଼ କୋଚିଂ ଯାଉଛନ୍ତି, କିନ୍ତୁ ଆପଣ ନିଜେ ଘରେ ବସି ପାଠ ପଢ଼ୁଛନ୍ତି। କୋଚିଂ ଯିବା ଅପେକ୍ଷା ଘରେ ବସି ପାଠ ପଢ଼ିବେ, କ'ଣ ପାର୍ଥକ୍ୟ ଦେଖୁଛନ୍ତି କ'ଣ କରିବେ? ସାର୍ ନର୍ମାଲି କହିବାକୁ ହେଲେ ମାନେ ଆମେ ଯେତେବେଳେ ସିଭିଲ ସର୍ଭିସ କଥା କହୁଛେ ସେଇଟା ତ ମିନ୍ ରକେଟ୍ ସାଇନ୍ସ ତ ନାହିଁ, ଯେମିତି ନର୍ମାଲ ସମସ୍ତେ କୁହନ୍ତି ଯେ ଏଇଟା ରକେଟ୍ ସାଇନ୍ସ ନୁହଁ। ତ ଯେଉଁଟା ମାନେ ଏ ଜିନିଷର କ'ଣ, ସବୁ ତ ହିଷ୍ଟ୍ରି ହ୍ୟୁମାନିଟିଜ୍ ଜିନିଷ ଅଛି, ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ଇକୋନୋମିକ୍ସ ହେଲା, ଏଯାକ ତ ନର୍ମାଲ ଆମେ ଘରେ ବି ପଢ଼ିପାରିବା। ଜଣେ ଯଦି ଚାହିଁବ ହଁ କୋଚିଂ ତାକୁ ଦରକାର ଯିଏକି ବେସିକାଲି ଯାହାର ଗାଇଡ଼େନ୍ସ ନଥିବ। ତ ଆପଣ ଯଦି ଠିକ୍ ଠାକ୍ ସେ ଆପଣ ଷ୍ଟ୍ରାଟେଜି ବନେଇ ପାରୁଛନ୍ତି ଆଉ ଯଦି ୟୁଟ୍ୟୁବରୁ ଆପଣ ଯଦି ଭଲସେ ତାର ହେଲ୍ପ ନେଇକି ଆପଣ ପଢ଼ିପାରୁଛନ୍ତି ଦେନ୍ ସବୁ ପସିବୁଲ ଅଛି। ଯେହେତୁ ମୁଁ ମାନେ ମୁଁ ଯେହେତୁ କହି ମାନେ ଏଇଟା ଗୋଟେ ଯେହେତୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ପଢ଼ିକି ଆସିଥିଲି ତ ସେଇଠି ମାହୋଲ ସେମିତି ଥିଲା ସିଭିଲ ସର୍ଭିସେସର, ତ ମୁଁ କନଫିଡେଣ୍ଟ ଥିଲି ଯେ ନାଇଁ ଘରେ ରହିକି ବି ପସିବଲ୍ ହେବ, ଯେହେତୁ ଏଇଟା ତ ଏମିତି କିଛି କଷ୍ଟ ଜିନିଷ ନାହିଁ, ଖାଲି କ'ଣ ଯେଉଁଟା ଟିକିଏ ଲକ୍ ବି ତ ମ୍ୟାଟର କରେ। ଯେମିତି ମୁଁ କହୁଛି ପ୍ରିଲିମ୍ସଟା ସମସ୍ତ ପାଇଁ ଗୋଟେ ରୋଡ଼ ବ୍ଲକ୍ ରହିବ, ସେଇଟା ଗୋଟେ ଯାହା ହେଲେ ଲକ୍ ଫ୍ୟାକ୍ଟର ହୁଏ, ବଟ୍ ମୁଁ ବିଲିଭ୍ କରେ କି ମେନ୍ସଟା ବେସିକାଲି ସେଇଟା ନିଜର ହାର୍ଡ଼ୱାର୍କ ଆଉ ସ୍ମାର୍ଟ ଷ୍ଟ୍ରାଟେଜି। ଏମିତି ନାହିଁ ଯେ ଆପଣ ପୁରା ହାର୍ଡ଼ୱାର୍କ କରିବେ, ତା ସହିତ ସ୍ମାର୍ଟୱାର୍କ ବି ଦରକାର। ମୋର ଯେମିତି ଷ୍ଟ୍ରାଟେଜି ଥିଲା 50-50 ସ୍ମାର୍ଟୱାର୍କ, 50% ସ୍ମାର୍ଟୱାର୍କ ଆଉ 50% ହାର୍ଡ଼ୱାର୍କ। କ'ଣ କହିବେ ସଫଳତାର ଶ୍ରେୟ କାହାକୁ ଦେବେ, ପଛରେ କାହାର ହାତ ରହିଛି? କ'ଣ ସଫଳତାର ଶ୍ରେୟ? ତ ପ୍ରଥମେ ମୁଁ ମୋ ବାବା ଫାର୍ଷ୍ଟ ମୁଁ ଡେଡିକେଟ୍ କରିବାକୁ ଚାହୁଁଛି, ମୋ ବାପା, ଜେଜେବାପା, ମୋ ବଡ଼ ମାମୁଁ, ଯେହେତୁ ତାଙ୍କେ ଖୁସି ସମୟରେ ନାହାନ୍ତି ତ ମୋତେ ସେଇଟା ତ ବହୁତ ଟିକିଏ ଦୁଃଖ ଲାଗୁଛି। ବାକି ଶ୍ରେୟ ତ ମୋ ବାପା ମାଆ ଅଜା ଆଈ ମାମୁଁ ମାଇଁ ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆଉ ଗୋଟେ ଜିନିଷ କହୁଛି, ମୋର ଗୋଟେ ସାନ ମାଇଁଙ୍କର ଗୋଟେ ଭଉଣୀଟେ ଅଛି, ମାନେ ମୋର ଭଉଣୀ ହେବ, ତାଙ୍କ ଝିଅ ଗୋଟେ ସାନ ଭଉଣୀ, ମାନେ ଯେହେତୁ ମୁଁ ଘରେ ପୁରା ପ୍ରିପେୟାର କରିଛି, ଷ୍ଟ୍ରେସ୍ ତ ଲାଗେ ଯେହେତୁ ବଡ଼ ପୁଅ, ଆଉ ମୋ ଭଉଣୀ ସାନ ଭଉଣୀଟା ଥିଲା, ତା ସହିତ ଯେବେ ଖେଳେ ମାନେ ଏନି ଟାଇମ୍ ମୁଁ ପଢ଼େ ଆଉ ତା ସହିତ ଖେଳେ, ତ ସେଇଟା ଗୋଟେ ମୋ ପାଇଁ ଗୋଟେ ମାନେ ମୋର ଜର୍ନିର ମୋ ଭଉଣୀ ପିହୁ ତା'ର ବହୁତ ବଡ଼ ରୋଲ୍ ଅଛି, ଏଣୁ ମୁଁ କହିପାରିବି। ଯଦି କହିବା ବର୍ତ୍ତମାନ ଆପଣ ତ ପ୍ରିପେରେସନ୍ ଅଛି ଆଉ ସଫଳତାର ସେ ମଧ୍ୟ ଦେଇସାରିଛନ୍ତି, ଆଗାମୀ ଦିନ ଯଦି ଲକ୍ଷ୍ୟ ରଖିବେ କେମିତି କ'ଣ ପ୍ରିପେରେସନ୍ ରହିବ, କ'ଣ କହିବେ? ପ୍ରିପେରେସନ୍ ତ ମୁଁ ଏବେ UPSC ପାଇଁ ଦେଖିବି, ବାକି ମୋର ଗୋଟେ ଇଚ୍ଛା ଅଛି ଯେ ଯେହେତୁ ମୁଁ ଘରେ ରହିକି ପଢ଼ିଛି ତ ମୁଁ ମୋର ଗୋଟେ ଆଶା ଅଛି, ଓଡ଼ିଶାରେ ବହୁତ ସାରା ଏମିତି ଷ୍ଟୁଡ଼େଣ୍ଟସ୍ ଅଛନ୍ତି ଯେଉଁମାନେ କି ପଇସା ମାନେ କୋଚିଂ ଯାଇପାରିନି, ତ ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଗାଇଡ଼ କରିବି ପିଲାମାନଙ୍କୁ, ମାନେ ଯେହେତୁ ମୁଁ ଘରେ ରହି ପ୍ରିପେୟାର କରିଛି ଆଉ ଫାର୍ଷ୍ଟ ଆଟେମ୍ପ୍ଟ ଯେହେତୁ ହେଇଛି, ମୁଁ ସେ ଷ୍ଟ୍ରାଟେଜିଟା ଜାଣିଛି, ତ ବହୁତ ସାରା ପିଲାମାନଙ୍କୁ ହେଲ୍ପଫୁଲ୍ ହେଇପାରିବ ଯେଉଁମାନେ କୋଚିଂ ଆଫୋର୍ଡ କରିପାରୁନାହାନ୍ତି। ଯେଉଁମାନେ ବର୍ତ୍ତମାନ ଓଏସ୍ ପ୍ରିପେୟାର ହେବେ ନହେଲେ UPSC ପ୍ରିପେୟାର ହେବେ, ସେମାନଙ୍କୁ କ'ଣ ମୂଳମନ୍ତ୍ର, ଶିକ୍ଷାର ମନ୍ତ୍ର କ'ଣ ଦେବେ? କ'ଣ ସାର୍? ଏଇଟା ମୁଁ ବେସିକାଲି କହି ଯେ 2020 ଯାଇଁ OPSCର ଯେଉଁ ପ୍ୟାଟର୍ନ ଥିଲା ସେଇଟା ଟିକେ ମାନେ ପ୍ରିଲିମ୍ସର ଟିକେ ମାନେ ଏତେ ଭଲ ମାନେ କହି ତ ପାରିନି, ମାନେ ଏତେ ଭଲ ଷ୍ଟାଣ୍ଡାର୍ଡ଼ ନଥିଲା, ମାନେ ଏଇଟା ହାର୍ଡ଼ଲି କହିପାରିନି। ବଟ୍ ଏବେ ଯେଉଁ 2020-2021ରେ ମୁଁ ଏବେ ଯେଉଁ ଏକ୍ଜାମ୍ ଦେଇଛି ସେଇଟା ପୁରା UPSC ପ୍ୟାଟର୍ନରେ ପଳେଇ ଆସିଛି, ତ ମୁଁ ଆସ୍ପିରାଣ୍ଟସ୍ମାନେ ମୁଁ ଏଇଟା ହିଁ ସଜେଷ୍ଟ କରିବି ଯେ 2020 ଯାଇଁ ଆଉ ପ୍ରିଲିମ୍ସର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ ଗୋଟେ ହିସାବରେ, ଯେହେତୁ ପ୍ୟାଟର୍ନ UPSC ଟାଇପ୍ର ହେଲାଣି। ଆମ ଚେୟାରମ୍ୟାନ୍ ଯେଉଁ କହିଲେ କି ଯେହେତୁ କୋଲାବ ମାନେ UPSC ଅଫିସ୍ର ପ୍ୟାଟର୍ନ ଟିକେ ଅଲଗା ହୋଇଯିବା ଯୋଗୁଁ ଓଡ଼ିଶା ପିଲାମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ରେ ଟିକେ ଅଧିକ କମ୍ ସକ୍ସେସ୍ ହେଉଛନ୍ତି, ତ ତାଙ୍କେ ଏଥର ଚେଷ୍ଟା କରୁଛନ୍ତି ଯେ ମାନେ ପ୍ୟାଟର୍ନଟା ପୁରା ସେମ୍ କରିକି ଆଉ ତାଙ୍କର ଯେଉଁ ମାର୍କ ଷ୍ଟ୍ରକ୍ଚର ଅଛି ସେଇଟା ବି ସବୁ ସେମ୍ କରୁଛନ୍ତି। ତ ମୁଁ କହିବି ଯେ 2021 ଯେଉଁ ଅଛି ସେହି ହିସାବରେ ମୁଁ କହିବାରେ UPSC ପାଇଁ ପ୍ରିପେୟାର ହେବ, OPSC ବି ହେବ। ଯେଭଳି ଭାବେ ଆପଣ ଓଏସ୍ ପରୀକ୍ଷା ଦେଇଥିଲେ ସେ ସମୟରେ ମୁହୂର୍ତ୍ତ କିଣିଥିଲା ଯେହେତୁ 3-3 ପରୀକ୍ଷା ଦେଲେ, ସେଇ ପୂର୍ବରୁ କିଛି ଏକ୍ସପିରିଏନ୍ସ ନଥିଲା, ପ୍ରଥମ ଆଟେମ୍ପ୍ଟ କେତେ ଭୟ ଥିଲା ମନରେ, କ'ଣ କହିବେ? ଆକ୍ଚୁଆଲି ସାର୍ ମୋର ତ ମାନେ ମେନ୍ସ ପାଇଁ ମୁଁ ବହୁତ କନଫିଡେଣ୍ଟ ଥିଲି, କମେନ ମୋର ଲେଖାରେ ମୋର ଏତେ ଅସୁବିଧା ହୁଏନି, ଆଉ ମେନ୍ ଜିନିଷ ହେଲା ଯେଉଁ କ୍ୱାଲିଫାଇଂ ପେପର ଥିଲା ଓଡ଼ିଆ, ତ ଯେହେତୁ ମୁଁ ଓଡ଼ିଆ ମୋର 10th ଯାଏଁ ଇଂଲିଶ ମିଡ଼ିୟମ୍ ଥିଲା, ତ ତା'ପରେ ମୋର ଓଡ଼ିଆର ବହୁତ ଟଚ୍ ଛାଡ଼ିଯାଇଥିଲା, ତ ମୋର ଓଡ଼ିଆର ଯେଉଁ କ୍ୱାଲିଫାଇଂ ପେପର ମୁଁ ବହୁତ ଟେନ୍ସ ଥିଲି। ବାକି ସେଇଟାର ବି ଗୋଟେ ଶ୍ରେୟ ଅଛି, ମୋର ପ୍ରକାଶ ବଡ଼ବା ଜଣେ ଅଛନ୍ତି, ତାଙ୍କେ ସନ୍ତୋଷପୁରରେ ଟିଚର୍ ଅଛନ୍ତି, ତ ତାଙ୍କର ମୁଁ ସାହାଯ୍ୟ ନେଇଥିଲି, ତାଙ୍କର ସାହାଯ୍ୟ ବହୁତ ହେଲ୍ପଫୁଲ୍ ହେଇଛି, ଆଉ ତାଙ୍କ ଯୋଗୁଁ ମୁଁ ଭାବୁଛି କି ଓଡ଼ିଆଟା କ୍ଲିଅର୍ ହେଲା, ସେଥିପାଇଁ 7 ପେପର ଚେକ୍ ହେଲା, ଯଦି ଓଡ଼ିଆ କ୍ଲିଅର୍ ହେଇନଥାନ୍ତା ମୁଁ କଟିଆ ଦିଏ। ଆଗଠୁ ସେଇଟା ପ୍ରିଲିମ୍ସ ତ ଅବିୟସ୍ଲି ସେଇଟା ସମସ୍ତ ପାଇଁ ରୋଡ଼ ବ୍ଲକ୍ ରହିବ, ସେଇଟା ଟିକେ ମାନେ ଟେକ୍ନିକାଲି ହିଁ ରହିବ, ସେଇଟା କମେ ଟିକେ ଲକ୍ ଫ୍ୟାକ୍ଟର ବି ରହୁଛି, ତ ସେଇଟା ମୁଁ କହିପାରିବି ପ୍ରିଲିମ୍ସଟା ରୋଡ଼ ବ୍ଲକ୍। ବାକି ମେନ୍ସଟା ଆପଣ ଯଦି ନିଜେ ଭଲସେ
କରୁଛନ୍ତି ଦେନ୍ ଅବିୟସ୍ଲି ଆପଣ ଯଦି କଷ୍ଟ କରିଗଲେ ସେଇଟା ଆପଣ ସକ୍ସିଡ୍ ହେବେ। ଇଣ୍ଟରଭ୍ୟୁ ହଁ ସାର୍ ଇଣ୍ଟରଭ୍ୟୁ ମୋର ପାଖାପାଖି ମୋର 35-40 minutes କରିଥିଲେ ବିକଜ୍ ଯେହେତୁ ମାନେ ଇଣ୍ଟରଭ୍ୟୁ ମେମ୍ବର୍ସ ମାନେ ବି ମୋଠୁ ମାନେ ଯେହେତୁ ମୁଁ ଭଲ ଇନଷ୍ଟିଚ୍ୟୁଟ୍ରୁ ଆସିଛି ତ ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ହି ଏକ୍ସପେକ୍ଟ କରିଥିଲେ ମୋଠୁ ଆଉ ମୋର ଇଣ୍ଟରଭ୍ୟୁ ବହୁତ ବଢ଼ିଆ ଯାଇଥିଲା।